ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗ୍ୟରେ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ସାଧୁ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 18ରୁ 30 ପଦ ପର୍ଯ୍ୟନ୍ତ ବିଷୟରେ ଧ୍ୟାନ କରୁଛୁ। ଏହି ସୁସମାଚାରର ମୁଖ୍ୟ ବିଷୟବସ୍ତୁ ହେଉଛି ଅନନ୍ତ ଜୀବନ କିପରି ଗ୍ରହଣ କରିବେ। ସୁସମାଚାରରେ ଆମେ ଜଣେ ଶାସକକୁ ଦେଖିବା, ଯିଏ ଅନନ୍ତ ଜୀବନ ପାଇବା ପାଇଁ ଯୀଶୁଙ୍କୁ କ'ଣ କରିବାକୁ ପଡ଼ିବ ବୋଲି ପଚାରିଥିଲେ। ଯୀଶୁ ଉତ୍ତର ଦେଲେ, ଅନନ୍ତ ଜୀବନ ପାଇବା ପାଇଁ ଜଣେ ଆଜ୍ଞା ପାଳନ କରେ। ଶାସକ ଯୀଶୁଙ୍କୁ ଉତ୍ତର ଦେଲେ, ସେ ପିଲାଦିନରୁ ଆଜ୍ଞା ପାଳନ କରୁଥିଲେ। ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତଥାପି ଗୋଟିଏ ଜିନିଷର ଅଭାବ ଅଛି। ତୁମର ସମସ୍ତ ଜିନିଷ ବିକ୍ରୟ କର ଏବଂ ଟଙ୍କା ଗରିବ ଲୋକଙ୍କୁ ବଣ୍ଟନ କର ଏବଂ ସ୍ୱର୍ଗରେ ତୁମର ଧନ ପାଇବ। ତେବେ ଆସ, ମୋତେ ଅନୁସରଣ କର। ଏହା ଶୁଣି ସେ ଦୁଃଖିତ ହେଲେ, କାରଣ ସେ ବହୁତ ଧନୀ ଥିଲେ। ସୁସମାଚାର ଆମକୁ ଶିକ୍ଷା ଦିଏ ଯେ ଅନନ୍ତ ଜୀବନ ପାଇବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଆଜ୍ଞା ମାନିବା। ଆଜ୍ଞା ଗୁଡ଼ିକ କ'ଣ? ସାଧୁ ଯୋହନଙ୍କ ଲିଖିତ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 12ରେ ଆମେ ପଢ଼ିବା, ଏହା ମୋର ଆଦେଶ, ଯେପରି ମୁଁ ତୁମକୁ ପ୍ରେମ କରିଥିଲି, ତୁମେ ପରସ୍ପରକୁ ଭଲ ପାଅ। ଏହା ହେଉଛି ଯୀଶୁ ଆମ ସମସ୍ତଙ୍କୁ ଦେଉଥିବା ଆଦେଶ। ସେ ଯେପରି ଆମକୁ ଭଲ ପାଉଥିଲେ, ପରସ୍ପରକୁ ଭଲ ପାଉ। ଶୁଣିବା ଦ୍ୱାରା ଆମେ ଏହାକୁ ଅତି ସହଜ ଅନୁଭବ କରିପାରିବା, କିନ୍ତୁ ଆମ ଜୀବନରେ ଅଭ୍ୟାସ କରିବା ବହୁତ କଷ୍ଟକର। ତେବେ ଏହା କିପରି ସମ୍ଭବ ହେବ? ସୁସମାଚାରରେ ଆମେ ପଢ଼ିବା, ମନୁଷ୍ୟମାନଙ୍କ ପାଇଁ ଯାହା ଅସମ୍ଭବ, ତାହା ଈଶ୍ୱରଙ୍କ ପାଇଁ ସମ୍ଭବ। ହଁ, ଈଶ୍ୱରଙ୍କ ପାଇଁ ସବୁ କିଛି ସମ୍ଭବ। ଯଦି ଆମର ଈଶ୍ୱରଙ୍କ ଆଶୀର୍ବାଦ ଅଛି, ତେବେ ଆମେ ସବୁ କିଛି କରିପାରିବା, କାରଣ ଈଶ୍ୱରଙ୍କ ପାଇଁ ସବୁ କିଛି ସମ୍ଭବ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରେ ଆମେ ପରସ୍ପରକୁ ଭଲ ପାଇବା ଏବଂ ଅନନ୍ତ ଜୀବନ ଗ୍ରହଣ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।